ମୌନତାର ଶକ୍ତି ଏବଂ ଅହଙ୍କାରର ପରିଣାମ। ତରକର କଥା, ଗୋଟିଏ କଇଁଛ ନିଜର ସନ୍ତସନ୍ତିଆ ପରିବେଶରେ ରହି ରହି ବିରକ୍ତ ହୋଇଯାଉଥିଲା। ସେ ଦୁନିଆକୁ ଉପରୁ ଦେଖିବାକୁ ଚାହୁଁଥିଲା। ଦୁଇଟି ହଂସ ତାଙ୍କୁ ଏକ ଚତୁର ଉପାୟ ବତାଇଲେ। ସେମାନେ କହିଲେ, ଆମେ ଦୁହେଁ ଏକ ବାଡ଼ିକୁ ଦୁଇ ପଟୁ ଧରିବୁ। ତୁମେ ତାକୁ ମଝିରୁ ନିଜ ପାଟିରେ ଶକ୍ତ କରି ଧରିବ। ଆମେ ଯେଉଁଠାରେ ଉଡ଼ିବୁ ତୁମେ ମଧ୍ୟ ଆମ ସହିତ ସେଇଟାକୁ ଉଡ଼ିବ। କିନ୍ତୁ ଗୋଟିଏ ନିୟମ ମନେ ରଖ, ତୁମେ ସମ୍ପୂର୍ଣ୍ଣ ଚୁପ୍ ରହିବାକୁ ହେବ। କଇଁଛ ରାଜି ହୋଇଗଲା ଏବଂ ସେମାନେ ଉଡ଼ାଣ ଆରମ୍ଭ ହେଲା। ସବୁକିଛି ଠିକ୍ ଚାଲିଥିଲା। ସେହି ସମୟରେ ସେମାନେ ଗୋଟିଏ ଗାଁ ଉପର ଦେଇ ଗଲେ। ତଳେ ଠିଆ ହୋଇଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚିତ୍କାର କରିବାକୁ ଲାଗିଲେ, ଦେଖ, ଏହି ହଂସମାନେ କେତେ ବୁଦ୍ଧିମାନ! ସେମାନେ କଇଁଛକୁ ନେଇଯିବା ପାଇଁ କେତେ ସୁନ୍ଦର ଉପାୟ ବାହାର କରିଛନ୍ତି। କଇଁଛ ଭିତରେ କିଛିଟା ଅସ୍ଥିରତା ସୃଷ୍ଟି ହେଲା। ସେ ଭାବିଲା, ଏହା ତ ମୋର ବିଚାର ଥିଲା। ଲୋକମାନଙ୍କର ଏହି ଭୁଲ ଧାରଣାକୁ ଦୂର କରିବାକୁ ଇଚ୍ଛା ତା ଉପରେ ଭାରୀ ହୋଇଗଲା। ଯେମିତି ସେ ଏହା କହିବା ପାଇଁ ପାଟି ଖୋଲିଲା, ପ୍ରକୃତରେ ଏହା ବାଡ଼ିଟି ତା ପାଟିରୁ ଖସିଗଲା ଏବଂ ତାର ଉଡ଼ାଣ ସେଇଠି ଶେଷ ହୋଇଗଲା। ମାତ୍ର କିଛି କ୍ଷଣିକର ପ୍ରଶଂସା ପାଇବା ପାଇଁ ସେ ନିଜର ସବୁକିଛି ହରାଇ ବସିଲା। ଶିକ୍ଷା, ନିଜର ସଫଳତା ଏବଂ ପରିଣାମକୁ କହିବାକୁ ଦିଅନ୍ତୁ। ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ କେବେ କେବେ ଆମର ସବୁଠାରୁ ବଡ଼ ବାଧା ହେଉଛି ଆମର ନିଜର ଅହଙ୍କାର। କିଛି ଯୋଜନା ଏଥିପାଇଁ ବିଫଳ ହୁଏ ନାହିଁ ଯେ ସେଗୁଡ଼ିକ ଦୁର୍ବଳ ଥିଲା, ବରଂ ଏଥିପାଇଁ ବିଫଳ ହୁଏ କାରଣ କାହାକୁ ନିଜର ପ୍ରଶଂସା ଶୁଣିବାର ବହୁତ ଶୀଘ୍ର ଥିଲା।